ଫ୍ରେଣ୍ଡସ୍, ପ୍ରକାଶ ପାଇସାରିଛି ଓଟିଇଟି 2019ର ରେଜଲ୍ଟ। ଆପଣ ନିଜ ମୋବାଇଲରେ କିପରି ସହଜରେ ଦେଖିପାରିବେ ନିଜ ରେଜଲ୍ଟ ମୁଁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଆପଣ ଗୁଗଲ୍ ଖୋଲି ନେବେ, କିନ୍ତୁ ସେଠି ବିଏସ୍ସି ଓଡ଼ିଶା ସର୍ଚ୍ଚ କରିବେନି, ସେଠି ଆପଣ ସର୍ଚ୍ଚ କରିବେ indiaresults.com। ଆପଣଙ୍କୁ ମୁଁ ୱେବସାଇଟ୍ଟି କହି ରଖୁଛି, indiaresults.com ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ ଏବଂ ଏହି ୱେବସାଇଟ୍ ଆପଣଙ୍କୁ ସହଜରେ ରେଜଲ୍ଟ ଦେଖିବା ପାଇଁ ହେଲ୍ପ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସିବ ଇଣ୍ଡିଆ ରେଜଲ୍ଟ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ ସେଠୁ ସମସ୍ତ ଷ୍ଟେଟ୍ ସୋ କରିବ ଯାହାକି ଇଣ୍ଡିଆ ସାରା ଅଛି। ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଯେତେବେଳେ ସିଲେକ୍ଟ କରିନେବେ ସେତେବେଳେ ବହୁତ ସାରା ଅପସନ୍ ଆସିବ। ଦେଖିବେ ଆପଣଙ୍କର ସେଠି ଆପଣଙ୍କର ଥିବ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ସେଇ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିଇଟି ରେଜଲ୍ଟ ଆସିବ 2019। ଦେଖନ୍ତୁ ସେଠି ଅପକମିଙ୍ଗ ଅଛି, କିନ୍ତୁ ରେଜଲ୍ଟ ଆସିସାରିଛି, ମୁଁ ଆପଣଙ୍କ ସାମ୍ନାରେ ଦେଖେଇଦେବି। ଦେଖନ୍ତୁ ଆପଣ ସେଇ ଓଟିଇଟି ରେଜଲ୍ଟ 2019 ଉପରେ କ୍ଲିକ୍ କରିବେ ଏବଂ ଏହାପରେ ଦେଖନ୍ତୁ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ, ରେଜଲ୍ଟ ଅଫ୍ ଓଟିଇଟି 2019। ଆପଣ ସେ ରେଜଲ୍ଟ ଅଫ୍ ଓଟିଇଟି 2019 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଏମିତି ଅପସନ୍ ଆସିବ, ଦେଖନ୍ତୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କଲାପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ଅପସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି, ମୁଁ ନିଜେ ଓଟିଇଟି ଦେଇଥିଲି ଏବଂ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା ନିଜର ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରୋଲ୍ ନମ୍ବର ଦେବେନି କି ଅନ୍ୟ କିଛି ଦେବେନି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଆପଣଙ୍କର 6 ବିଶିଷ୍ଟ ହେଉ କି ଆପଣଙ୍କର 11 ବିଶିଷ୍ଟ ହେଉ, ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପ୍ରଥମେ ଦେବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ପାସୱାର୍ଡ଼ରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଖିବେ ଆପଣଙ୍କର ଲେଖାଥିବ କିମ୍ବା ଆପଣଙ୍କୁ ମେସେଜ୍ ଆସିଥିବ ସେଇ ପାସୱାର୍ଡ଼ଟିକୁ ଦେବେ, କିନ୍ତୁ ଆପଣ ସେଠି ନିଜର ଜନ୍ମ ତାରିଖ ଦେବେ ନାହିଁ। ସେଠି ପାସୱାର୍ଡ଼ଟା ଦେଲେ ଆପଣଙ୍କ ପାଇଁ ସବୁଠୁ ବେଟର୍ ହେବ। ଆପଣ ସେଠି ନିଜର ପାସୱାର୍ଡ଼ ଦେବା ପାଇଁ ଚେଷ୍ଟା କରିବେ, ଯେପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ପାସୱାର୍ଡ଼ ଲେଖା ଅଛି, ଆପଣ ସେ ପାସୱାର୍ଡ଼ ଦେବେ। ଏବଂ ଏହାପରେ ଆପଣଙ୍କର କ୍ୟାପ୍ଚା କୋଡ଼ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯେଉଁ ମୁଁ ଦେଖାଉଛି BJBZQ ଅଛି, ଆପଣଙ୍କର ସେଇଭଳି ଗୋଟେ କ୍ୟାପ୍ଚା ଆସିବ। କ୍ୟାପ୍ଚା ଦେବା ପାଇଁ ଆପଣଙ୍କୁ ପଡ଼ିବ, ପ୍ରଥମେ ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ସେଠି ଡେଟ୍ ଅଫ୍ ବାର୍ଥ ଦେବେନି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ପାସୱାର୍ଡ଼ ଲେଖାଥିବ ସେଇ ପାସୱାର୍ଡ଼ଟିକୁ ଦେବେ, ତାପରେ କ୍ୟାପ୍ଚା ଦେବେ ଏବଂ ଲାଷ୍ଟରେ ଲଗ୍ଇନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲାପରେ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସିଯିବ। ଅତି ସହଜରେ ନିଜର ମୋବାଇଲ୍ ଫୋନ୍ରେ ଆପଣ ଦେଖିପାରିବେ ନିଜର ଓଟିଇଟି ରେଜଲ୍ଟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣ indiaresults.com ୱେବସାଇଟ୍କୁ ଯିବେ, କାହିଁକିନା ଏଥିରେ ଆପଣଙ୍କୁ ହ୍ୟାଙ୍ଗ ହେବନି ଏବଂ ୱେବସାଇଟ୍ ସ୍ପିଡ଼୍ ଅଛି, ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ସମସ୍ତଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ନିଜର ଓଟିଇଟି ଆନ୍ସର୍ କି ବା ନିଜ ରେଜଲ୍ଟ ଦେଖନ୍ତୁ ଏବଂ ଆପଣଙ୍କ ରେଜଲ୍ଟ କିପରି ହେଲା ଆପଣ ନିହାତି କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଓଡ଼ିଶା।